हेलो साଙ୍ଗମାନେ ଜୟ ଜଗନ୍ନାଥ। ଆମେ ତିନି ଭାଇ ବାହାରିଲେ ସକାଳର ବ୍ୟଞ୍ଜନ ଖୋଜିବା ପାଇଁ। ତାପରେ ଆମେ ପଳେଇ ଆସିଲେ ତକତପୁର ପାଖରେ ଥିବା ଭାଇଙ୍କର ଦହିବରା ଦୋକାନରେ। ଦେଖନ୍ତୁ ଭାଇ ଏବେ ରେଡ଼ି କରୁଛନ୍ତି। ଭାଇଙ୍କୁ ଆମେ 3 ପ୍ଲେଟ୍ ଦହିବରା ଅର୍ଡ଼ର ଦେଇଥିଲେ। ପ୍ରଥମେ ଦହିବରା ଉପରେ ଦେଖନ୍ତୁ ଆଳୁଦମ୍ ଦେଉଛନ୍ତି, ପୁରା ଭରି ଭରି ଆଳୁଦମ୍ ଦେଉଛନ୍ତି। ଦେଖନ୍ତୁ ଆଳୁଦମ୍ ଦେଇ ସାରିଲେ ଏବେ ଭାଇ କଞ୍ଚା ପିଆଜ ଦେଲେ। ଦେଖନ୍ତୁ କଞ୍ଚା ପିଆଜ ଦେଉଛନ୍ତି। କଞ୍ଚା ପିଆଜ ଦେଇ ସାରିଲେ ତାପରେ ଉପରେ ବିଟ ଲୁଣ ଦେଲେ। ବିଟ ଲୁଣ ଦେଇ ସାରିଲେ ତାପରେ ଜିରା ଗୁଣ୍ଡ, ମୋ ଭାଇ ଟିକେ ମାଗୁଛି ବିଟ ଲୁଣ ଦେଲେ ତାକୁ ସେପଟେ। ତାପରେ ଉପରେ ସେଉ ଭଜା ପକେଇଲେ, ଟିକେ ଟିକେ ସେଉ ଭଜା ଦେଉଛନ୍ତି। ଦେଖନ୍ତୁ ସେଉ ଭଜା ପରେ ତାପରେ ଦେଉଛନ୍ତି ଦହି ଦେଲେ, ପୁରା ବହଳିଆ ଦହି ଦେଉଛନ୍ତି। ଦେଖନ୍ତୁ ଦହି ଦେଇ ସାରିଲେ ପୁଣି ଆଉ ଉପରେ ଜିରା ଗୁଣ୍ଡ ଥରେ ଦେଇଥିଲେ, ତା ଉପରେ ଆଉ ଥରେ ଜିରା ଗୁଣ୍ଡ ଦେଲେ, ପୁଣି ଲୁଣ ଦେଲେ। ତାପରେ ଆମ ଦହିବରା ରେଡ଼ି ହେଇଗଲା। ମୋତେ ଦେଲେ। ଦେଖନ୍ତୁ ମୁଁ ଟେଷ୍ଟ କଲି, ଦହିବରାର ମୂଲ୍ୟ 30 ଟଙ୍କା ଥିଲା। ଟେଷ୍ଟ ଭଲ ଲାଗୁଛି। ରହିଲି, ଜୟ ଜଗନ୍ନାଥ।